ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ମିନି ବ୍ଲଗ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସକାଳ ପୂର୍ବରୁ ବର୍ଷା ଲାଗିକି ରହିଥିଲା, ତ ଝିଅକୁ ମୁଁ ଏଠି ସ୍କୁଲ ଗାଡ଼ି ପାଖରେ ନେଇ ଛାଡ଼ି ଦେଇ, ତାପରେ ଗାଧୁଆ ପାଧୁଆ କାମ ସାରି, ପୂଜା ସାରି ଦେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଦ୍ୱିପହର ରୋଷେଇ ସାରି ଦେଇ, ଖିଆ ପିଆ ସାରି ଦେଇ, ଶୋଇ ଉଠି ଝିଅ ଉଠି ଟ୍ୟୁସନ ପାଠ କରିଦେଇ, ବର୍ଷା ପାଗ ଦେଖି ଇଚ୍ଛା ହେଲା ଟିକେ ପୁରୀ ଆଳୁ କଷା ଖାଇବା ପାଇଁ। ତ ମୁଁ ପ୍ରଥମେ ଆଳୁ କାଟିକି ଲୁଣ ପକେଇ ଟିକେ ସିଝେଇ, ଆଳୁ ସିଝିବା ଭିତରେ ମୁଁ ପୁରୀ ପାଇଁ ଅଟା ଚକଟି ନେଇଥିଲି। ଆଳୁ ସିଝିବା ପରେ ଆଳୁର ଚୋପା ଛଡ଼େଇ ନେଲି। ତାପରେ ଆଳୁ କଷା ପାଇଁ କଢ଼ାରେ ଟିକେ ତେଲ ପକେଇ ନେଲି। ତାପରେ ଦୁଇଟା ତେଜପତ୍ର ଆଉ କଟା ପିଆଜ, ପିଆଜ ମଉଳି ଆସିବା ପରେ ଛେଚି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣ ପକେଇ, ତାପରେ ହଳଦୀ ଗୁଣ୍ଡ, ରେଡ୍ ଚିଲି ପାଉଡର ଆଉ କରି ପାଉଡର, ଅଳ୍ପ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେଇଥିଲି। ମସଲାରୁ ତେଲ ଛାଡ଼ି ଆସିବା ପରେ ଛଡ଼େଇ ରଖିଥିବା ଆଳୁ ପକେଇ ଦେଇଥିଲି। ଆଳୁକୁ 5 ମିନିଟ୍ କଷିଲା ପରେ ଅଳ୍ପ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପକେଇ ଦେଇଥିଲି ଗରମ ମସଲା। କଷା ସରିବା ବେଳକୁ ମୋର ସନ୍ଧ୍ୟା ହେଇଯାଇଥିଲା। ମା ସନ୍ଧ୍ୟା ଦେଇ ପଳେଇ ଆସିଲେ ମୋତେ ଟିକେ ହେଲ୍ପ କରିବା ପାଇଁ। ପୁରୀ ବେଲି ଦେଲେ ଆଉ ମୁଁ ଛାଣି ନେଇଥିଲି। ରେଡି ହେଇଥିଲା ଆମର ଗରମା ଗରମ ପୁରୀ ସହିତ ଆଳୁ କଷା। ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।